ଦେଖନ୍ତୁ ଆଜି ହେଉଛି ପବିତ୍ର ଗାନ୍ଧୀ ଏବଂ ଶାସ୍ତ୍ରୀଙ୍କର ଜନ୍ମଦିବସ। ଗାନ୍ଧୀଜୀଙ୍କ କଥା ଯେତେବେଳେ ଆସୁଛି, ଶାସ୍ତ୍ରୀଜୀଙ୍କ କଥା ଆସୁଛି, ସେମାନେ ଥିଲେ ସତ୍ୟର ମୂର୍ତ୍ତି। ସତ୍ୟ କଥା ସବୁବେଳେ କହି ଯାଇଛନ୍ତି, ସତ୍ୟକୁ ଆଦରିବା ପାଇଁ ପରାମର୍ଶ ଦେଇକି ଯାଇଛନ୍ତି। କିନ୍ତୁ ଆମେ ଏଭଳି ଏକ ରାଜ୍ୟରେ ଅଛେ ଯେଉଁଠିକି 22-23 ବର୍ଷ କାଳ କେବଳ ନକଲି ସେବା ଚାଲିଛି, ସରକାରଙ୍କର ନକଲି ସେବା। ସେ ସ୍ୱାସ୍ଥ୍ୟ ହଉ, ଶିକ୍ଷା ହଉ, ଯାହା ବି କୁହନ୍ତୁ, ଏବଂ ଶେଷରେ ପ୍ରଭୁ ଜଗନ୍ନାଥ, ମହାପ୍ରଭୁ ଜଗନ୍ନାଥଙ୍କୁ ମଧ୍ୟ ସେ ଠକିବାକୁ ମାନେ ସେମାନେ ସାହସ କରୁଛନ୍ତି ଠକିବା ପାଇଁ। ସେଥିପାଇଁ ରତ୍ନ ଭଣ୍ଡାର ନକଲି ଚାବି ହଉ, କିମ୍ବା ତାଙ୍କର ନେତା ଯେତେବେଳେ କହୁଛନ୍ତି ଯେ ଏଇଠି ଜଗନ୍ନାଥ ବି ନକଲି, କିନ୍ତୁ ତାଙ୍କର ନେତା କୁଆଡ଼େ, ତାଙ୍କର ମୁଖ୍ୟମନ୍ତ୍ରୀ କୁଆଡ଼େ ଅସଲି। ତେଣୁ ଇଏ ଯେଉଁ ନକଲି ସରକାର ଚାଲିଛି, ସରକାରର ଯେଉଁ ମିଛ ପଦଯାତ୍ରା ଚାଲିଛି, ଇଏ ହେଉଛି ସତ୍ୟର ପଦଯାତ୍ରା। କାରଣ ଆମେ ଯାହାଙ୍କୁ ନେତା ବୋଲି ମାନିଛୁ, ନରେନ୍ଦ୍ର ମୋଦି, ସିଏ ପ୍ରକୃତରେ ସେବା ହିଁ କରିବାକୁ ପସନ୍ଦ କରନ୍ତି, ଲୋକଙ୍କ ପାଇଁ ସେବା କରିଛନ୍ତି। ଆପଣ ଯେଉଁ ବି କଥା କୁହନ୍ତୁ, ତାଙ୍କର ଗୋଟେ ପିଲାର ଜନ୍ମଠୁ ନେଇକି ମୃତ୍ୟୁ ପର୍ଯ୍ୟନ୍ତ, ଶିକ୍ଷାଠୁ ନେଇ ସ୍ୱାସ୍ଥ୍ୟ ପର୍ଯ୍ୟନ୍ତ, ସବୁ କ୍ଷେତ୍ରରେ ଅନ୍ତିମ ଧାଡ଼ିରେ ଠିଆ ହେଇଥିବା ଲୋକଟିର କିଭଳି ସିଏ ସବୁ ସୁବିଧା ପାଇବ, ସେଥିପାଇଁ ସେ ଅହର ସେବା କରିଛନ୍ତି। ଆମେ ସେଇ ମନ୍ତ୍ରରେ ମନ୍ତ୍ରିତ, ଆଜି ଏଇ କଥା ହିଁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଆମର ଏ ପଦଯାତ୍ରା। ଏବଂ ଖାଲି ସେତିକି ନୁହେଁ, ଆଜି ଇଏ ଯେଉଁ ଆମର ରାଜ୍ୟର ସ୍ଥିତି ଅଛି, ଏଇ ସ୍ଥିତିକୁ ବଦଳାଇବା ପାଇଁ ଆଜିଠୁ ଯେଉଁ କଥା କହିକି ଯାଇଛନ୍ତି ଆମର ମାନ୍ୟ ରାଷ୍ଟ୍ରୀୟ ଅଧ୍ୟକ୍ଷ, ଯେ ନକଲି ଚାବି ନକଲି ସରକାର, ତେଣୁ ଆକୁ ଏ ଭ୍ରଷ୍ଟାଚାରୀ ସରକାର ବଦଳିବା ଦରକାର। ତେଣୁ ଏଇ କଥା ପାଇଁ ଆଜି ଆମେ ଏକତ୍ରିତ ହୋଇଛୁ ଏବଂ ପଦଯାତ୍ରା କରୁଛୁ। ଦେଖନ୍ତୁ ଆଜି ହେଉଛି ପବିତ୍ର ଗାନ୍ଧୀ ଏବଂ ଶାସ୍ତ୍ରୀଙ୍କର ଜନ୍ମଦିବସ। ଗାନ୍ଧୀଜୀଙ୍କ କଥା ଯେତେବେଳେ ଆସୁଛି, ଶାସ୍ତ୍ରୀଜୀଙ୍କ କଥା ଆସୁଛି, ସେମାନେ ଥିଲେ ସତ୍ୟର ମୂର୍ତ୍ତି। ସତ୍ୟ କଥା ସବୁବେଳେ କହି ଯାଇଛନ୍ତି, ସତ୍ୟକୁ ଆଦରିବା ପାଇଁ ପରାମର୍ଶ ଦେଇକି ଯାଇଛନ୍ତି। କିନ୍ତୁ ଆମେ ଏଭଳି ଏକ ରାଜ୍ୟରେ ଅଛେ ଯେଉଁଠିକି 22-23 ବର୍ଷ କାଳ କେବଳ ନକଲି ସେବା ଚାଲିଛି, ସରକାରଙ୍କର ନକଲି ସେବା। ସେ ସ୍ୱାସ୍ଥ୍ୟ ହଉ, ଶିକ୍ଷା ହଉ, ଯାହା ବି କୁହନ୍ତୁ, ଏବଂ ଶେଷରେ ପ୍ରଭୁ ଜଗନ୍ନାଥ, ମହାପ୍ରଭୁ ଜଗନ୍ନାଥଙ୍କୁ ମଧ୍ୟ ସେ ଠକିବାକୁ ମାନେ ସେମାନେ ସାହସ କରୁଛନ୍ତି ଠକିବା ପାଇଁ। ସେଥିପାଇଁ ରତ୍ନ ଭଣ୍ଡାର ନକଲି ଚାବି ହଉ, କିମ୍ବା ତାଙ୍କର ନେତା ଯେତେବେଳେ କହୁଛନ୍ତି ଯେ ଏଇଠି ଜଗନ୍ନାଥ ବି ନକଲି, କିନ୍ତୁ ତାଙ୍କର ନେତା କୁଆଡ଼େ, ତାଙ୍କର ମୁଖ୍ୟମନ୍ତ୍ରୀ କୁଆଡ଼େ ଅସଲି। ତେଣୁ ଇଏ ଯେଉଁ ନକଲି ସରକାର ଚାଲିଛି, ସରକାରର ଯେଉଁ ମିଛ ପଦଯାତ୍ରା ଚାଲିଛି, ଇଏ ହେଉଛି ସତ୍ୟର ପଦଯାତ୍ରା। କାରଣ ଆମେ ଯାହାଙ୍କୁ ନେତା ବୋଲି ମାନିଛୁ, ନରେନ୍ଦ୍ର ମୋଦି, ସିଏ ପ୍ରକୃତରେ ସେବା ହିଁ କରିବାକୁ ପସନ୍ଦ କରନ୍ତି, ଲୋକଙ୍କ ପାଇଁ ସେବା କରିଛନ୍ତି। ଆପଣ ଯେଉଁ ବି କଥା କୁହନ୍ତୁ, ତାଙ୍କର ଗୋଟେ ପିଲାର ଜନ୍ମଠୁ ନେଇକି ମୃତ୍ୟୁ ପର୍ଯ୍ୟନ୍ତ, ଶିକ୍ଷାଠୁ ନେଇ ସ୍ୱାସ୍ଥ୍ୟ ପର୍ଯ୍ୟନ୍ତ, ସବୁ କ୍ଷେତ୍ରରେ ଅନ୍ତିମ ଧାଡ଼ିରେ ଠିଆ ହେଇଥିବା ଲୋକଟିର କିଭଳି ସିଏ ସବୁ ସୁବିଧା ପାଇବ, ସେଥିପାଇଁ ସେ ଅହର ସେବା କରିଛନ୍ତି। ଆମେ ସେଇ ମନ୍ତ୍ରରେ ମନ୍ତ୍ରିତ, ଆଜି ଏଇ କଥା ହିଁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଆମର ଏ ପଦଯାତ୍ରା। ଏବଂ ଖାଲି ସେତିକି ନୁହେଁ, ଆଜି ଇଏ ଯେଉଁ ଆମର ରାଜ୍ୟର ସ୍ଥିତି ଅଛି, ଏଇ ସ୍ଥିତିକୁ ବଦଳାଇବା ପାଇଁ ଆଜିଠୁ ଯେଉଁ କଥା କହିକି ଯାଇଛନ୍ତି ଆମର ମାନ୍ୟ ରାଷ୍ଟ୍ରୀୟ ଅଧ୍ୟକ୍ଷ, ଯେ ନକଲି ଚାବି ନକଲି ସରକାର, ତେଣୁ ଆକୁ ଏ ଭ୍ରଷ୍ଟାଚାରୀ ସରକାର ବଦଳିବା ଦରକାର। ତେଣୁ ଏଇ କଥା ପାଇଁ ଆଜି ଆମେ ଏକତ୍ରିତ ହୋଇଛୁ ଏବଂ ପଦଯାତ୍ରା କରୁଛୁ।